ଆବା କାବା ଓ ଦେଖିଲ, ବଢ଼ିଆ ବଢ଼ିଆ। ହଁ, ଅନା। ଆକୁ କାମୁଡ଼ି ଛିଣ୍ଡେଇ ଦବ ଭାଇ। ଆମେ ଆସି ରଥ ପାଖରେ ପହଞ୍ଚିଗଲେ। ଏତେ ଭିଡ଼ ଯେ ଯିବାଟା ମୋତେ ଲାଗୁଛି ପୁରା ମାନେ ପାହାଡ଼ ଚଢ଼। ତୁ କୁଆଡ଼େ ଯାଇଥିଲୁ? ବାହୁବଲିର ଯେଉଁ ପାର୍ଟ ବାକି ଅଛି, ସେ ଏଇଠି ହିଁ ସୁଟ୍ ହେଇଛି। ଜୟ ଜଗନ୍ନାଥ। ଫାଇନାଲି ଏତେ କଷ୍ଟ ପରେ ରଥ ଉପରେ ଆମେ ପହଞ୍ଚି। ଜୟ ବଳଦେବ ଜୀଉ। ତେଣୁ ପ୍ରଭୁଙ୍କ ଦର୍ଶନ ସାରି ଏବେ ଆମେ ଖାଇବା ପାଖରେ ଆସି ପହଞ୍ଚିଗଲେ। ଦେଖିବା, ଆ ଆ ଆ ଉଠିଛନ୍ତି। ଏବେ ଆମର ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆମେ ପୁରା ବ୍ଲଗ୍ରେ କ'ଣ କ'ଣ କଲେ। ନମସ୍କାର ସାଙ୍ଗମାନେ, ଆଜି ଆମେ ଯାଉଛେ ଆମ କେନ୍ଦ୍ରାପଡ଼ାର ସିଦ୍ଧ ବଳଦେବଜୀଉ ମନ୍ଦିର, ଯେଉଁଠିକି ରଥଯାତ୍ରା ଆୟୋଜିତ ହେଉଛି। ଦେଖନ୍ତୁ, ଏ ରୋଡ଼ କେତେ ଜାମ୍, ପୁରା ଟ୍ରାଫିକ୍ କେଁ କେଁ ମେଁ ମେଁ ଚାଲିଛି ପୁରା କଷାକଷ ରୂପେ। ତା ଦେହରୁ ଆମେ ମୁକ୍ତ ହୋଇଯାଇଛେ ଆଉ ପହଞ୍ଚି ଯାଇଛେ ଆମ ବଳଦେବଜୀଉ ମନ୍ଦିର ଆଗରେ। ଆମ ପାର୍କିଂରେ ରଖିଦେଲେ ଆଉ ଏବେ ଚାଲନ୍ତୁ ଯିବା ମନ୍ଦିରକୁ। ମନ୍ଦିର ବଢ଼ିଆ ସଜା ହେଇଛି ସୁନ୍ଦର ଭାବରେ। ଇଏ ବଡ଼ଦାଣ୍ଡର ଦୃଶ୍ୟ କିଛି। ଆମେ ଯିବା ବଡ଼ଦାଣ୍ଡ ପାଖକୁ ଏବେ, କିନ୍ତୁ ଚାଲ ଆଗେ ମନ୍ଦିର ଭିତରୁ ଦେଖି ଆସିବା କ'ଣ କେମିତି ଅଛି ହାଲଚାଲ, କେତେ ଭକ୍ତ ଅଛନ୍ତି। ଏ ଭାଇ, ମନ୍ଦିରରେ କେହି ନାହାନ୍ତି ରେ, ବହୁତ ଶାନ୍ତ ଅଛି ଆଉ ବହୁତ କମ୍ ଲୋକ ଅଛନ୍ତି। ଆରେ, ମନ୍ଦିରର ଯେ ମାଲିକ ସିଏ ତ ନାହିଁ, ଆଉ ଲୋକ କ'ଣ କରିବେ? ତ ଏମିତିରେ ମନ୍ଦିର ବୁଲାବୁଲି ସରିଲା, ମନ୍ଦିର ଭିତରେ ଦର୍ଶନ ବି ହେଇଗଲା ଆଉ ମହାଲକ୍ଷ୍ମୀଙ୍କ ଦର୍ଶନ ବି ହେଇଗଲା। ଆଉ ଏସବୁ ପରେ ଆମେ ଗଲୁ ସ୍ନାନ ମଣ୍ଡପ। ବେଦି ଉପରୁ ଟିକେ ଦେଖେଇଦେଲୁ ବଡ଼ ଦାଣ୍ଡକୁ ଜୁମ୍ କରି। ଏବେ ଚାଲନ୍ତୁ ଯିବା ବଡ଼ ଦାଣ୍ଡକୁ। Let's go ବଡ଼ ଦାଣ୍ଡ। ହେଇ ଆସି ପହଞ୍ଚିଗଲେ ବଡ଼ ଦାଣ୍ଡରେ। ଆଉ ବଡ଼ ଦାଣ୍ଡର ଦୃଶ୍ୟ କିଛି ଏପରି ଥିଲା। ରଥ ବହୁତ ଦୂରରେ ପଳେଇଲାଣି। ଏ ଭାଇ ଦେଖ, ଆମେ ଏମିତି ଯାଉ ଯାଉ ଦେଖିଲେ ଇଏ ଗୋଟେ ଝିଅ, କେତେ ସୁନ୍ଦର ଭାବରେ ସେ ରସି ଉପରେ ସୁନ୍ଦର ଭାବରେ ଧୀରେ ଧୀରେ ବାଲାନ୍ସ ସହିତ ଚାଲୁଛନ୍ତି। କେତେ ଲୋକ ଏଠି ଠିଆ ହେଇଛନ୍ତି ତାଙ୍କ ସେ କଳାକୁ ପ୍ରଶଂସା କରିବା ପାଇଁ। ବହୁତ ଖୁସି ଲାଗିଲା ଆମ ଭାରତରେ ଏଭଳି ଟ୍ୟାଲେଣ୍ଟ ଅଛି ଦେଖିକିନା। ଆଉ ଆମେ ମନ୍ଦିର ପାଖରୁ ବହୁତ ଦୂରକୁ ପଳେଇ ଆସିଲାଣି। ଏ ଭାଇର ଟ୍ୟାଲେଣ୍ଟ ଦେଖ, ଇଏ ଭାଇ ଅଲଗା ପ୍ରକାର ଚକା ଲଗେଇ ତାଙ୍କ ବେଲୁନ ବେପାର କରୁଛନ୍ତି। ଏଠି ବଢ଼ିଆ ଲାଗିଲା। ଏଠି ଆଉ ଜଣେ ଝିଅକୁ ଦେଖିବି ଆହୁରି ଖୁସି ଲାଗିଲା। ସିଏ ଆଣ୍ଠୁରେ ଚାଲୁଥିଲେ, ଇଏ ପୁରା ସିଧା ସିଧି ଚାଲୁଛନ୍ତି ପାଦରେ। ଆଉ ତାପରେ ଏଠି କିଛି ନୋଟା ଦୁଇଟା ନେଇକିନା ମୁଣ୍ଡରେ ରଖିଲେ ଛୋଟ ଛୋଟ କଳସ ରୂପରେ, ଆଉ ତାପରେ ପୁଣି ସେ ଚାଲି ଚାଲି ଏପଟ ରସିକୁ ଆସିବେ। ବହୁତ ସାରା ଲୋକ ଏଠି ଠିଆ ହେଇଥିଲେ, କାରଣ ଏଭଳି କଳା ପ୍ରାୟ ବିଲୁପ୍ତ ହୋଇଗଲାଣି, କିନ୍ତୁ ଏମାନେ ୟାକୁ ବଞ୍ଚେଇ ରଖିଛନ୍ତି। ବହୁତ ଖୁସି ଲାଗିଲା ଦେଖିକି। ଧୀରେ ଧୀରେ ଆସିବା ଭିତରେ ଏଠି ବହୁତ ଖୁସି ଲାଗିଲା ତାଙ୍କର ବାଲାନ୍ସକୁ ଦେଖିକିନା। ଇଏ ଭାଇ, ଓ ଭାଇ, ଦେଖ ଦେଖ, କେତେ ସୁନ୍ଦର ଭାବରେ ସେ, ମାନେ କହିହେବନି କି ବାଲାନ୍ସ, ବଢ଼ିଆ ଲାଗିଲା ଦେଖିକି। ସବୁ ଲୋକ ଦେଖୁଛନ୍ତି ହିଁ ଦେଖୁଛନ୍ତି, ପୁରା ଆବା କାବା ସବୁ ଦେଖୁଛ। ଆମ ଦି ଜଣ ଠିଆ ହେଇଛନ୍ତି, ଦେଖୁନି, ପୁରା ଆବା କାବା। ଓ ଦେଖିଲ, ବଢ଼ିଆ ବଢ଼ିଆ। ହଁ, ଅନା। ତମେ ଏଥିରୁ କୁକୁର ନବ ନା ଫୁଟବଲ ନବ? କୁକୁର ନେଇ କଣ କରିବୁ? ଘର ଆଗରେ ଥୋଇଲେ କଣ ହବ ରେ? କୁକୁର ଜଗିବାରେ। ଜଗି କଣ କରିବ? ଚୋରକୁ ଜଗିବା। ଏଇ କୁକୁର ତତେ ଟିକେ ଖରାପ ଲାଗୁନି? ମୋ କୁକୁର ଅଛି। ଆକୁ କାମୁଡ଼ି ଛିଣ୍ଡେଇ ଦବ ନା ଭାଇସ। ତ ଏଭଳିଆ ମୂର୍ଖ ପିଲାମାନେ ଆସିଛନ୍ତି, ଯୋଉମାନେ କି ଏଇ କୁକୁରକୁ ନେଇ ଘର ଆଗରେ ରଖିବେ। ପିଲେ, ଦମଦାର ଆଇସ୍କ୍ରିମ ଖାଇବ, ଗୋଟେ ମାଗଣା। ମାଗଣା ପାଇଲେ ଆମେ ପିଚୁ ଗୋଳିଆ ଲୋକ ଆମେ। ଭାଇ, ତମେ ପିଚୁ ଗୋଳା ନା, ଆଇସ୍କ୍ରିମ ଖାଲି ଖାଅ। ଏ ପିଲା ଗୁଡ଼ାକଙ୍କ ଉଦ୍ଦେଶ୍ୟ ହିଁ ଖରାପ, ଖାଲି ମାଗଣା ଖାଇବେ। ଆଉ ଦେଖନ୍ତୁ, ଗୋଟେ କୁକୁର, ସୋଲୋ କୁକୁରକୁ ନେଇ ଘର ଆଗରେ ଜଗେଇବେ। କ'ଣ କହିବ ଆଙ୍କୁ? ଛାଡ଼। ଫାଇନାଲି ଆମେ ଆସି ରଥ ପାଖରେ ପହଞ୍ଚିଗଲେ। ଏତେ ବାଟର ଚଲା ପରେ ବଡ଼ ଦାଣ୍ଡରେ ଆମେ ଆସି ଠିକ୍ ମହାପ୍ରଭୁଙ୍କୁ ଦର୍ଶନ କରିବା। କିନ୍ତୁ ଏଇଟା ରଥର ପଛପଟ ଥିଲା। ବହୁତ ଭିଡ଼, ଏତେ ଭିଡ଼ ଯେ ମାନେ ଆଉ କୁହନ୍ତୁନି, ଛାତି ପିଟା ପିଟି ଭିଡ଼ ପୁରା। ଦେଖୁଛନ୍ତି ତ ଆଉ କେତେ ଲେବୁଲ୍। ଏଇଠି ଗୋଟେ ଡ୍ରୋନ୍ ଉଡ଼ୁଛି ରେ, ଦେଖ ଉପରେ। ଆଉ ଏମିତି ଭିଡ଼ ଭିତରେ ଆମେ ପୁରା ଧସା ଧସି ହେଇ, ପୁରା ପେଲି ପାଲି ହେଇକିନା ଯାଉଛେ ବହୁତ କଷ୍ଟ କରି। ଫାଇନାଲି ରଥ ଚାଲିବା ଆରମ୍ଭ ହୋଇଗଲା। ବହୁତ ଖୁସିର କଥା ଆଉ ଆମର ପ୍ରତୀକ୍ଷାର ବି ଅନ୍ତ ଘଟିଲା। ଆମେ ଏତେ ପାଖକୁ ଆସିଲେ ଆଉ ଆମେ ଆସିକି ପହଞ୍ଚିଛେ ତ ରଥ ଆରମ୍ଭ ହୋଇଗଲା ଗଡ଼ିବା। ଆଉ ଏ ଭିଡ଼ ଭିତରେ ଆମେ ବହୁତ ଧସେଇ ହେଇ ଆଗକୁ ପଶିବାକୁ ଚେଷ୍ଟା କରୁଛେ, କାହିଁକିନା ଆମକୁ ବି ରଥ ଟାଣିବାର ଅଛି। ଫାଇନାଲି ଆମେ ରଥର ସାମ୍ନା ପଟକୁ ପଳେଇ ଆସିଲେ, କିନ୍ତୁ ଏପର୍ଯ୍ୟନ୍ତ ବି ଦଉଡ଼ି ପାଖକୁ ଯାଇନେ। ଏତେ ଭିଡ଼ ଯେ ଯିବାଟା ମୋତେ ଲାଗୁଛି ପୁରା ମାନେ ପାହାଡ଼ ଚଢ଼ିବା ଭଳିଆ ସମାନ। ତଥାପି ଆମେ ଯିବା। ଦେଖନ୍ତୁ, ଜନ ସମୁଦ୍ର ପୁରା, ମାନେ ଯୁଆଡ଼କୁ ଅନେଇବ ଖାଲି ମୁଣ୍ଡର ସେ ଯେଉଁ କଳା କଳା ଚୁଟିର। ଏଠି ଗୋଟେ ଅଘଟଣ ହେଇଯାଇଥାନ୍ତା, ଦୁଇଟି ଲୋକ ପଡ଼ିଯାଇଥିଲେ, କିନ୍ତୁ ଯାହା ହଉ କିଛି ବି ହେଇନି। ରଥକୁ ଅଟକାଗଲା ଆଉ ପ୍ରଭୁଙ୍କ ଦୟାରୁ ସେମାନେ ଅଘଟଣରୁ ବଞ୍ଚି। ଏଠି ଭାଇ ଜୋରସୋରରେ କୀର୍ତ୍ତନ ଚାଲିଛି, ସମସ୍ତେ ପୁରା ଭକ୍ତିରେ ମଗ୍ନ। ଏଠି ପୁରା ଦେଖନ୍ତୁ, ହରିହର ଭେଟ ହେଇଗଲା। ହରି ତାଙ୍କ ବାହାନେ ଆଉଛନ୍ତି, ହର ତାଙ୍କ ବାହାନ ପଠାଇ ଦେଇଛନ୍ତି କି ଯାଇ ଯା ବୋଲି। କିନ୍ତୁ ସେମିତି ନୁହେଁ, ଲୋକଙ୍କ ଭିତରେ ବହୁତ କଷ୍ଟ ହେବ ଯଦି ସେଣ୍ଟ ରୁହେ, ତ ତାକୁ ଲୋକମାନେ ବାହାରକୁ ବିଦା କରିଦେଲେ। ଏଠି ଦେଖନ୍ତୁ, 3ରୁ 4 କୀର୍ତ୍ତନ ମଣ୍ଡଳୀ ତାଙ୍କ କୀର୍ତ୍ତନ ମାଧ୍ୟମରେ ସେ ପ୍ରଭୁଙ୍କୁ ନିଜର ଭକ୍ତି ଜଣାଉଛନ୍ତି। ଶେଷରେ ରଥ ଗୁଣ୍ଡିଚା ବାଡ଼ିରେ ପହଞ୍ଚି ହିଁ ଗଲା। ପୁରା ହରିବୋଲ ହୁଳହୁଳିରେ ସେ ଏରିଆ ପ୍ରକମ୍ପିତ ହେଉଥିଲା। ଜୟ ଜଗନ୍ନାଥ ଧ୍ୱନି ସମସ୍ତଙ୍କ ମୁହଁରେ ଥିଲା। ବଢ଼ିଆ ଲାଗିଲା ଏ ମୁହୂର୍ତ୍ତର ସାକ୍ଷୀ ରହି। ଆରେ, ତୁ କୁଆଡ଼େ ଯାଇଥିଲୁ? ଚପଲଟା ଥୁଆ ଯାଇଥିଲି। ଚପଲ ଧୋଇବାକୁ କେତେ ସମୟ ପଳେଇଲା ତୋର? ଆଉ ମୁଁ ଚପଲଟା ଥୋଇ ଆସିବା, ତମେ ପଳେଇଲା। ଆଉ ଚପଲଟା ବୋଲେ ଦୁଇ ଯିବା ଲାଗିଯିବ ନା। ଆଉ ଚପଲଟା ଥୋଇକି ବୋଲେ ଆସିବ ନା। ଆମେ ତତେ କେତେ ଖୋଜିଲୁଣୁ ଜାଣିଛୁ? ମତେ ଛାଡ଼ି ପାରିଲ ସାଙ୍ଗ, ତମେ ଛାଡ଼ିଦେଲ। ତ ଏବେ ମହାପ୍ରଭୁଙ୍କ ବ୍ରହ୍ମ ତାଳଧ୍ୱଜ ରଥ ଗୁଣ୍ଡିଚା ମନ୍ଦିରର ଚକଡ଼ା ଲାଗିଗଲା ଆଉ ଆମେ ଏବେ ଚେଷ୍ଟା କରିକି ଯାଉଛୁ ରଥ ଛୁଇଁବା ପାଇଁ ପାଖକୁ। ଏଇଟା ବର୍ଷକରେ ଥରେ ବହୁତ ଆନନ୍ଦଦାୟକ ମୁହୂର୍ତ୍ତ, ରଥ ସ୍ପର୍ଶ କରିବା। ଭାଇ, ଦେଖ ନନାମାନଙ୍କୁ କେମିତି ପିଲାଙ୍କୁ ଟେକିକି ନେଉଛନ୍ତି। ବାହୁବଲିର ଯେଉଁ ପାର୍ଟ ବାକି ଅଛି, ସେ ଏଇଠି ହିଁ ସୁଟ୍ ହେଇଯିବ। ଠିକ୍ ଅଛି ଭାଇ, ପିଲା ପୁରା ରଡ଼ିକି ଅଛନ୍ତି ପୁରା। ଦେଖନ୍ତୁ, ପୁରା ନାଚିକି। ଜୟ ଜଗନ୍ନାଥ। ଏଇଟା ହେଉଛି ରଥଯାତ୍ରା ନିମନ୍ତେ ଗୋଟେ ମଞ୍ଚର ଅନୁଷ୍ଠାନ ହୋଇଛି, ଯେଉଁଠିକି ବହୁତ କୁନି କୁନି କଳାକାରମାନେ ନିଜର କଳା ପ୍ରଦର୍ଶନ କରନ୍ତି। କଥାରେ ଥାଏ ନା, ନିଜ ଭାବ ଯିଏ ଯେପରି ପ୍ରକାଶିତ କରିପାରିଲା ଜଗାକୁ। ଏ ସମସ୍ତେ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ବଳଦେବ। ଜୟ ଜଗନ୍ନାଥ। जगन्नाथ स्वामी की, ब्रह्म तालध्वज की, ब्रह्म तालध्वज की, ब्रह्म तालध्वज की, तुलसी क्षेत्र की, तुलसी क्षेत्र की, तुलसी क्षेत्र की। बोल आनंद एक बार। अच्छा, धन्यवाद। ଫାଇନାଲି ଏତେ କଷ୍ଟ ପରେ ରଥ ଉପରେ ଆମେ ପହଞ୍ଚିଗଲେ। ଏତେ ପାଖରୁ ମହାପ୍ରଭୁଙ୍କୁ କହିବାକୁ ଆଉ କଥା ବି କିଛି ନାହିଁ ପାଖରେ। ଜୟ ବଳଦେବ ଜୀଉ, ଜୟ ଜଗନ୍ନାଥ। ଆମେ ଏବେ ରଥ ଉପରେ ଅଛେ, ଆପଣଙ୍କୁ ଦେଖାଉଛୁ ତଳର ଦୃଶ୍ୟ। ଦେଖନ୍ତୁ କେତେ ଲୋକ, ଏତେ ସାରା ଭକ୍ତ ଆସିଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ ଆଜି ଏ ପାବନ ରଥଯାତ୍ରା ଅବସରରେ। ଏବେ ଆମେ ରଥରେ ଓହ୍ଲାଉଛୁ। ଏବେ ଶେଷରେ ଆମେ ଭିଡ଼ରୁ ଟିକେ ମୁକ୍ତ ହେଲୁ ଆଉ ଫାଙ୍କା ଜାଗାକୁ ଟିକେ ଆସିଲୁ। ଆଜି ପ୍ରଭୁଙ୍କ ପାଖକୁ ଆସିକିନା କେମିତି ଲାଗିଲା, ଟିକେ କହ ତ। ଭିଡ଼ ବି କଷା କଷ, ଆଉ ସେଇଥିରେ ଚାପି ଚୁପି ହେଇ ଯେମିତି ହେଲେ ବି ଆମେ ପହଞ୍ଚି ଠାକୁର କତିରେ ଠାକୁରଙ୍କୁ ଦର୍ଶନ କରି ଭଲ ଲାଗିଲା। ତେଣୁ ଆମକୁ ଆଜି ବହୁତ ଭଲ ଲାଗିଲା। ଏତେ ଦିନ ପରେ ଏଇଟା ଜୀବନର ପ୍ରଥମ ଏକ୍ସପିରିଏନ୍ସ ଥିଲା ଆମର, ଯେ କି ପ୍ରଭୁଙ୍କୁ ଏତେ ପାଖରୁ ଆଉ ଏତେ ସୁନ୍ଦର ଭାବରେ ଦର୍ଶନ କରିଥିବାରୁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେବି କି ପ୍ରଭୁ ତାଙ୍କ ପାଖକୁ ଆମକୁ ଡାକିଛନ୍ତି ଆଉ ତାଙ୍କ ଦର୍ଶନ ଆମକୁ କରେଇଛନ୍ତି। ଧନ୍ୟବାଦ ପ୍ରଭୁ। ଜୟ ଜଗନ୍ନାଥ। କିଏ କହିଦିଅ, ଜୟ ଜଗନ୍ନାଥ। ତେଣୁ ପ୍ରଭୁଙ୍କ ଦର୍ଶନ ସାରି ଏବେ ଆମେ ଖାଇବା ପାଖରେ ଆସି ପହଞ୍ଚିଗଲେ। ଏଠି ଦେଖନ୍ତୁ ଚଟପଟି ପଡ଼ିଛି, ମାନେ ଝାଲମୁଢ଼ି। ଆମେ ତାକୁ ଖାଇବା ଆଉ ବାଦାମ ବି ନେଲେ। ଏ ଦେଖନ୍ତୁ, ମିଶିକିନା ଆମେ ସବୁ ଖାଇବା ଏବେ। ବାଦାମ ଖାଉଛ? ହଁ, ଏଟା କେମିତି ଖାଉଛ? ପକା, ପାଟିରେ ପକା, ପାଟିରେ ପକା। ଆରେ ପିଲେ, ଚାଉମିନ ଖାଇବ? ଚାଉମିନ ଗୁଡ଼ା ଲମ୍ବା ଲମ୍ବା ଜିଆର କଣ, କିଏ ଖାଇବ? ଏମିତି ଖାଇ ଖାଇ ଯାଇକିନା ଆମେ ମକା ପାଖରେ ପହଞ୍ଚିଲୁ। ଦେଖନ୍ତୁ, ଏ ମାଉସୀ ମକା କାହାର କାଢ଼ି ଚାଲିଛନ୍ତି। ଆମକୁ ଗୋଟେ ମକା ବି ଛଡ଼େଇକି ଦେବେ, ଆମେ ଖାଇବୁ। ଆଉ ଏ ଛଡ଼େଇବା ଭିତରେ ଆମେ ଦେଖ ଏଠି ଏମିତି କରୁଛୁ। ଏଠି ଆଇସ୍କ୍ରିମ୍ର ବି ଡାକରା ଚାଲିଛି। ଆରେ, ଏବେଳ ସବୁ କଣ ଆଣିଛ? ଘରେ ଖାଇବ ନା କଣ? ବାଟରେ ଖାଇକି ଯିବ? ଆମର ଭାଇ ଖାଇ ପିଇ ମଜାମସ୍ତି କରି ଯାଉଛୁ, ଇଏ ଗୋଟେ ନଜରରେ ପଡ଼ିଗଲା। ଦେଖନ୍ତୁ, ଝୁଲାଝୁଲି, ହ୍ୟାଙ୍ଗିଂ କମ୍ପିଟିସନ୍। 100 ଟଙ୍କା ଦିଅନ୍ତୁ, 1000 ଟଙ୍କା ୱିନ୍ ହୁଅନ୍ତୁ। 2 ମିନିଟ୍ ରହିବାକୁ ପଡ଼ିବ ଝୁଲିକି। ତ ଏ ଭାଇ ରହିପାରୁଛନ୍ତି କି ନାହିଁ ଦେଖିବା। ଆଁ, ଆଁ, ଉଠିଛନ୍ତି। ଭାଇ ଗଳି ପଡ଼ିଲେ। 2 ମିନିଟ୍ ଆଗରୁ ଗଳି ପଡ଼ିଲେ, ତ ସେ ବି ଜିତି ପାରିଲେ ନାହିଁ। ଆମେ ତ ଖେଳିବୁନୁ, ଚାଲ ଚାଲ। ଏ ପିଲା, ଆଇସ୍କ୍ରିମ ଦିଅ। ଏ ଦେଇ ଦଉଛ ନା? ଦିଅ ନା, ତମେ ଖାଇଦିଅ। ତମେ ଖାଇକି ଅଇଁଠା କରିକି ଦଉଛ। ଏ ହେ। ପଇସା ଦେଇକି, ହକ ପଇସା। ଏ ଭାଇ ହକ ପଇସା ଦେଇ କିଣିଛନ୍ତି, ଖାଉଛନ୍ତି ଦେଖେଇ ଦେଖେଇଛି। ଖାଇଯାଅ। ଏ ହେଇଲୋ, ଖାଇ ଦେଖେଇକିନା ଖାଉଛନ୍ତି। ଏ ଭାଇ ଖାଇଦେଲା, ସବୁ ଖାଇଦେଲା। ଇଏ ତା ଭାଇ। ଏବେ ଯିବା ଘରକୁ। ଇଏ କ'ଣ ସବୁ ନଉଛ ରେ? ପୋଟଳି ପିଠା ଆଉ ମୁଁ ଘର ପାଇଁ ମୋମୋ, ମକା ଏମିତି ସବୁ ନଉଛି ଆଉ। ଏଇଥିରେ ସବୁ ପଇଛି ସେ ଦେଖାଯାଉଛି ଆଉ। ଆଜି ପାଇଁ ଏତିକି, ଆମେ ଚାଲିଲୁ ଘରକୁ। ଆମ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।